ଜଳସେଚନ ବିଭାଗ ବା ଜଳ ସମ୍ପଦ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏଥିରେ ବହୁ ଚାଷୀ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ଆସିଛନ୍ତି ଏବଂ ଏଇ ଆଲୋଚନା ଗୋଟେ ବହୁତ ବଡ଼ ଆଲୋଚନା। ଏ ଖାଲି ମିଟିଂରେ ସୀମିତ ନୁହେଁ, ଏ ଚାଷୀମାନଙ୍କର ସମସ୍ୟାର କଥା। ଆଉ ଗତ ଦିନରେ ଗତ ସରକାରମାନଙ୍କରେ ଯାହା କମିଟମେଣ୍ଟ ହେଇଥିଲା, ସେଟା କରିପାରିନଥିଲେ, ସେମାନେ ପେଣ୍ଡିଂ ରଖିଥିଲେ। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯେଉଁ ଟେଣ୍ଡର ପ୍ରକ୍ରିୟା ବି ହେଇନଥିଲା, ତାକୁ କେମିତି ଟେଣ୍ଡର ପ୍ରକ୍ରିୟା କରି ଆଜି ଉଠା ଜଳସେଚନ ପାଇଁ ଡିପ୍ ବୋରୱେଲ୍ ଯେଉଁ 1900 ବୋରୱେଲ୍କୁ ଆଜି ତାଙ୍କେ କାର୍ଯ୍ୟକ୍ରମ କରେଇଛନ୍ତି ଏବଂ ତା ଫିଲ୍ଡରେ ଚାଲିଛି। ଆଜି ଆମ ଗାଁରେ ମଧ୍ୟ ଗାଡ଼ି ଯାଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଦ୍ୱାରା ଚାଷୀମାନେ କିଭଳି ତାଙ୍କର ଜମିକୁ ଆୟ ବୃଦ୍ଧି କରିବେ, ତାଙ୍କର ଫସଲ ଯଦି ବୃଦ୍ଧି ପାଇଲା, ଜଳସେଚନ ବୃଦ୍ଧି ହେଲେ ତାଙ୍କର କ୍ଷେତ ବା ଚାଷ ଜମିରେ ତାଙ୍କର ଫସଲ ମଧ୍ୟ ବଢ଼ିଥାଏ ଏବଂ ସେଇ ବଢ଼ିବା ଦ୍ୱାରା ତାର ଆୟ ମଧ୍ୟ ବଢ଼ିଥାଏ। ତେଣୁ ପ୍ରଧାନମନ୍ତ୍ରୀ ଜଳ ସିଚାଇ ଯୋଜନା ହେଉ କି ଆମର ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ବୃଦ୍ଧି କରାଯିବ, ସେ ବିଷୟରେ ଅଫିସରମାନଙ୍କୁ ମଧ୍ୟ ମୁଁ ଆଜି ତାଗିଦ କରିଛି ଏବଂ ତାଙ୍କୁ ଜଣାଇ ଦେଇଛି। ଏବଂ ଆଗାମୀ ଦିନରେ ଏ ବର୍ଷ ଯାହା ଜଳସେଚିତର ପରିମାଣ ଥିଲା, ତାକୁ କିଭଳି ବୃଦ୍ଧି କରାଯିବ, ସେଥିପାଇଁ ମଧ୍ୟ ମୁଁ ଅବଗତ କରାଇଛି। ଏହାଦ୍ୱାରା ଚାଷୀମାନଙ୍କର ଯେଉଁ ଚାଷ ଜମିର ଜଳସେଚିତ ଏରିଆ ବଢ଼ିପାରିବ ଏବଂ ସେମାନେ ଖୁସି ଅନୁଭବ କରିବେ। ବିଗତ ଦିନ ଯୋଉ ପାଇପ୍ ଯାକ ସବୁ ଉପାଡ଼ି ନେଇଯାଇଥିଲା, ଯୋଉ ପ୍ରୋଜେକ୍ଟ କହୁଥିଲେ ଆପଣ, କଣ? ସେତେବେଳେ ଦେଖନ୍ତୁ, ସେତେବେଳେ ସରକାରରେ ଖାଲି କଥା କହୁଥିଲେ, କାମ କରୁନଥିଲେ। ଆଜିର ସରକାରରେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ତାଗିଦ କରୁଛନ୍ତି ଏବଂ ଯାହା ପେଣ୍ଡିଂ ଅଛି ତାକୁ କରିବା ସହ ଯାହା ଆଗାମୀ ଦିନରେ ଅଧିକରୁ ଅଧିକ ପ୍ରକଳ୍ପ କରାଯିବ, ଯାହା ଉଠା ଜଳସେଚନ ହଉ, କ୍ଷୁଦ୍ର ଜଳସେଚନ ହଉ ବା ବୃହତ ଆକାର ଜଳସେଚନ ହଉ, ସବୁଥିରେ ସେ ପ୍ରମୁଖ ଭୂମିକା ଦେଇଛନ୍ତି। ତେଣୁ ତାଙ୍କୁ ସେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଏମଏଲଏ ମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଛନ୍ତି ଯେ ପ୍ରତି ଏରିଆରେ ଜଳସେଚନର ଏରିଆକୁ ବଢ଼ାନ୍ତୁ। ତେଣୁ ଆମେ ତାଙ୍କର କଥା ଶୁଣି ବହୁତ ଖୁସି ଏବଂ ଚାଷୀମାନଙ୍କର ମଧ୍ୟ ଆମେ କାମ କଲେ ଆମର ମଧ୍ୟ ଭଗବାନ ପାଖରେ ଆମେ ମଧ୍ୟ ଚିରଋଣୀ ହେଇକି ରହିବୁ।